ଆଜି ସ୍ୱାଧୀନତା ଦିବସରେ ସୁଦଶା ବ୍ରତ ବି ପଡିଛି। ହ୍ୟାଲୋ, ହାଇ, ନମସ୍କାର। ସକାଳୁ ଉଠି ପ୍ରଥମେ ମୁଁ ଗାଧୋଇ ପାଧୋଇ ମାଙ୍କ ପାଇଁ ଭୋଗ କରି ପୂଜା କରିଥିଲି। ସକାଳୁ କାମ ଟିକେ କମିଯିବ ବୋଲି ରାତିରେ ଝୋଟି ଚିତା ପକେଇବା ସହ ଠାକୁରଙ୍କର ବାସନ ସବୁ ସଫା କରି ନେଇଥିଲି। ମାଙ୍କର ପୂଜା ବ୍ରତ ଆସିଲେ ସବୁ ଗୃହିଣୀ ମାନଙ୍କୁ ଭିଡ ପଡେ। ହେଲେ ଆମେ ଗୃହିଣୀ ମାନେ କାମର କଷ୍ଟକୁ ପଛରେ ପକେଇ ମାଙ୍କୁ ମନ ଖୁସିରେ ପୂଜା କରିଥାଉ। ମତେ ତ ମାଙ୍କର ଏମିତି ପୂଜା ବ୍ରତ ଆସିଲେ ଭାରି ଖୁସି ଲାଗେ। ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ସବୁ ଭିଉର୍ସ ମାନଙ୍କୁ ଭଲରେ ରଖନ୍ତୁ। ପୂଜା ସାରି ମାଙ୍କର ଭୋଗ ପୁରୀ ଖାଇ ଆମେ ଯାଇଥିଲୁ ସୋସାଇଟିରେ ଫ୍ଲାଗ ହୋଷ୍ଟିଂ ପାଇଁ। କୁହୁର ସ୍କୁଲ ଛୁଟି ଥିଲା। ପୂର୍ବ ଦିନଠୁ ତାର ସ୍କୁଲରେ ସେଲିବ୍ରେସନ ସରିଯାଇଥିଲା। ଆମେ ସମସ୍ତେ ମିଶି ଜାତୀୟ ସଙ୍ଗୀତ ବୋଲିଥିଲୁ ଆଉ ସ୍କୁଲର ଦିନ ସବୁ ମନେ ପଡି ଯାଉଥିଲା। ଗୋଟେ କଥା କହିବି, ଆଜିଠୁ ଠିକ ବର୍ଷେ ପୂର୍ବରୁ ମୋର ମିନି ବ୍ଲଗ ବନେଇବା ମୁଁ ଷ୍ଟାର୍ଟ କରିଥିଲି। ସେଥିପାଇଁ ଆଜିର ଦିନଟି ମୋ ପାଇଁ ବହୁତ ସ୍ପେଶାଲ। ସେଇ ଭିଡିଓକୁ ମୁଁ ଉପରେ ମେନସନ କରିଦଉଛି।